Hi friends, welcome back to my channel. ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ଆର୍ I ଏକ୍ଜାମ୍ର କମ୍ପ୍ଲିଟ୍ ଷ୍ଟ୍ରାଟେଜି ବିଷୟରେ ବତେଇବି, ଯେଉଁଠିକି ଆମେ ସିଲାବସ୍ ଆଉ ତାର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଡିସ୍କସନ୍ କରିବା। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି, ଆପଣମାନେ କେମିତି ବିନା କୋଚିଂରେ ୟୁଟ୍ୟୁବରୁ, ଅନଲାଇନ୍ ସୋର୍ସରୁ ଆପଣମାନେ ପଢ଼ିକି ଆର୍ I ଏକ୍ଜାମ୍କୁ କ୍ଲିୟର କରିପାରିବେ। ଠିକ୍ ଅଛି, ତ ଫାଷ୍ଟ ଆମେ ଦେଖିବା ସିଲାବସ୍ ପ୍ରୋସେସ୍ ଏହାର ଦେଖିବା, ଦେନ୍ ଆମେ ସିଲେକ୍ସନ୍ ପ୍ରୋସେସ୍ ତାର ଦେଖିବା। ତ ସିଲାବସ୍ରେ ଆମର ଫାଷ୍ଟରେ ସିଲେକ୍ସନ୍ ଏରେ ଦୁଇଟା ପେପର ଆସିବ, ପେପର ୱାନ୍ ଆଉ ପେପର ଟୁ। ପେପର ୱାନ୍ରେ ଆମର ଆସିଯିବ, ପାର୍ଟ ଏରେ ଜେନେରାଲ ଆୱାରନେସ୍ ଆସିଯିବ, ଯାହାଟି 50ଟି କୋଶ୍ଚିନ୍ ଆସିବ ଆଉ ତାର 100 ମାର୍କସ୍ ଆସିବ। ପାର୍ଟ ବିରେ ମ୍ୟାଥମେଟିକ୍ସ ଆସିଯିବ, 50ଟି କୋଶ୍ଚିନ୍ ଆସିବ ଆଉ 100 ମାର୍କସ୍ ଆସିବ। ଏଇ ଦୁଇଟା 2 ଆୱାର୍ସର ଏକ୍ଜାମ୍ ହେବ ପେପର ୱାନ୍ରେ। ଆଉ ଜେନେରାଲ ଆୱାରନେସ୍ରେ ଆମର ଆସିଯିବ, କରେଣ୍ଟ ଆଫେୟାର୍ସ ବି ଆସିଯିବ। ତା ସହିତ ଆପଣମାନେ ଲୁସେଣ୍ଟର ଜେନେରାଲ ନଲେଜ ବହିକୁ ଆପଣମାନେ ଫଲୋ କରିପାରିବେ ଆଉ ଅବଜେକ୍ଟିଭ ପାଇଁ ବିକେ ପବ୍ଲିକେସନ ବହିକୁ ଫଲୋ କରିପାରିବେ। ଆଉ ମ୍ୟାଥମେଟିକ୍ସ ଯାହା ବି ଆସିବ, ସବୁ କିଛି 10th ବେସିସ୍ରେ ଆସିବ, ବାହାରୁ କିଛି ଆସିବନି। ଆପଣମାନେ 10th ପର୍ଯ୍ୟନ୍ତ ଯାହା ବି ପଢ଼ିଥିଲେ, ତାହାକୁ ଆପଣମାନେ ରିକଲ୍ କରିକି ମ୍ୟାଥମେଟିକ୍ସ ଆରାମସେ 40ଟି କୋଶ୍ଚିନ୍ରୁ, ସରି, 50ଟି କୋଶ୍ଚିନ୍ରୁ ଆପଣମାନେ 45 ଏବଭ ମାର୍କ ସିକ୍योର କରିପାରିବେ। ଦେନ୍ ପେପର ଟୁରେ ପାର୍ଟ ଏରେ ଆସିଯିବ ଆମର ଜେନେରାଲ ଇଂଲିଶ ଆଉ ପାର୍ଟ ବି ରେ ଆସିଯିବ କମ୍ପ୍ୟୁଟର ଟେଷ୍ଟ। ଜେନେରାଲ ଇଂଲିଶ ଆମର 50ଟି କୋଶ୍ଚିନ୍ ଆସିବ, 100 ମାର୍କର ଆସିବ। ଦେନ୍ କମ୍ପ୍ୟୁଟର ଟେଷ୍ଟ ଆମର 25ଟି କୋଶ୍ଚିନ୍ ଆସିବ, 50 ମାର୍କର ଆସିବ। କମ୍ପ୍ୟୁଟର ଟେଷ୍ଟ ଆମର Microsoft Windows, MS office, MS ward, power point, MS Excel, ଏଇସବୁର ଆପଣମାନଙ୍କର କୋଶ୍ଚିନ୍ ଆସିବ, ଯେଉଁଟାକି ରିଟେନ୍ ବେସ୍ରେ ଆସିବ। ଦେନ୍ ପାର୍ଟ ସିରେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରୁ 25ଟି କୋଶ୍ଚିନ୍ ଆସିବ, ଯାହାକି 50 ମାର୍କସ୍ ପାଇଁ ଆସିବ। ତ ଟୋଟାଲ ଆମର ଆସିଗଲା 200ଟି କୋଶ୍ଚିନ୍ ଆଉ ତାର 400 ମାର୍କ। ଏବଂ ପାର୍ଟ ୱାନ୍ ହେଉଛି ଆମର 2 ଆୱାର୍ସର, ପେପର ଟୁ ବି ଆମର 2 ଆୱାର୍ସର। ଟୋଟାଲ ଆମର 4 ଘଣ୍ଟାର ଏକ୍ଜାମ୍ ହେବ। ଆଉ ତାର ଆଉ ଗୋଟେ ମେନ୍ ପଏଣ୍ଟ ହେଲା, ନେଗେଟିଭ ମାର୍କ ଆସିବ 0.5। ଯେମିତିକି ଆପଣଙ୍କର ଯଦି ଗୋଟିଏ ମାର୍କ ଭୁଲ ହେଉଛି, ଆପଣଙ୍କର ଗୋଟିଏ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ତ ଆପଣଙ୍କର ଯଦି ଗୋଟିଏ କୋଶ୍ଚିନ୍ ଭୁଲ ଅଛି, ସେଇ 2 ମାର୍କ କଟିବା ସହିତ ଆଉ ପଏଣ୍ଟ ହାଫ୍ ମାର୍କ ମଧ୍ୟ ସେଥିରେ କଟିବ। ତ ଆପଣମାନେ ଦେଖିକି କୋଶ୍ଚିନ୍ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏସବୁ ହେଇଗଲା, ଆମର ସିଲାବସ୍ ଆସିଗଲା। ସିଲାବସ୍ରେ ଆମର ଜେନେରାଲ ଆୱାରନେସ୍ ଆସିଗଲା, ମ୍ୟାଥମେଟିକ୍ସ ଆସିଗଲା, ଜେନେରାଲ ଇଂଲିଶ ଆସିଗଲା, କମ୍ପ୍ୟୁଟର ଟେଷ୍ଟ ଆସିଗଲା, ଓଡ଼ିଆ ଆସିଗଲା। ତ ଏଇ ସବୁ ସବଜେକ୍ଟରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଏଇ ସବୁ ସବଜେକ୍ଟ ମାନେ ଆପଣମାନେ କୋଉଠୁ ଫ୍ରିରେ ୟୁଟ୍ୟୁବରେ ପଢ଼ିପାରିବେ ଆଉ କେମିତି ଆପଣମାନେ ଭଲ ସିକ୍योର କରିପାରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ଏବେ ଆମେ ଦେଖିବା, ସେକ୍ସନ ବି କୁ ଯିବା। ତ ସେକ୍ସନ ବି ରେ ସ୍କିଲ୍ ଟେଷ୍ଟ ହବ କମ୍ପ୍ୟୁଟର ଆପ୍ଲିକେସନର, ଯୋଉଟାକି ପ୍ରାକ୍ଟିକାଲ ଆପଣମାନଙ୍କର ହେବ, 50 ମାର୍କର ହବ ଆଉ ଘଣ୍ଟେ ଭିତରେ ହେବ ସେଟା। ତ ତାର ସିଲାବସ୍ ଗଲା MS Windows, MS office, MS ward, MS Excel, MS power point. ତ ସେକ୍ସନ ବି କୁ କେଉଁମାନେ ଆସିବେ? ଯେଉଁମାନେ ଏଇ 400 ମାର୍କରୁ କ୍ୱାଲିଫାଇ ମାର୍କ କରିଥିବେ, ସେମାନେ ସର୍ଟଲିଷ୍ଟେଡ୍ ହେବେ ସେକ୍ସନ ବି କୁ। ଯେମିତିକି ଆମର S T, S C, SEBC ଏମାନଙ୍କ ପାଇଁ 30% ଅଛି ଆଉ ଅନରିଜର୍ଭ ମାନଙ୍କ ପାଇଁ 40% ଅଛି। ତ ଆପଣମାନେ ମାନି ନିଅନ୍ତୁ କି 120, 140 ଏତିକି ଆସିଲେ ଆପଣମାନେ କ୍ୱାଲିଫାଇ ମାର୍କ ସେଟା ହେଇଗଲା। ତାପରେ ପିଲା ଦେଖିକି ଆମର ସର୍ଟଲିଷ୍ଟେଡ୍ କରାଯିବ। ଯେଉଁମାନେ ସେକ୍ସନ ଏ ରୁ ସର୍ଟଲିଷ୍ଟେଡ୍ ହେଇକି କଟ୍ ଅଫ୍ ଭିତରେ ରହିବେ, ସେମାନଙ୍କୁ ସେକ୍ସନ ବି କୁ ଡକାଯିବ। ସେକ୍ସନ ବି ରେ ସେମାନଙ୍କର 50 ମାର୍କର ଗୋଟେ ପ୍ରାକ୍ଟିକାଲ ଏକ୍ଜାମ ହବ, ଯୋଉଠିକି କମ୍ପ୍ୟୁଟର ବେସ୍ରେ ସେମାନଙ୍କୁ ମକ୍ ଟେଷ୍ଟ ଟାଇପ୍ର ହେବ। ତ ସେଥିରେ ସେମାନେ କ୍ୱାଲିଫାଏ କଲା ପରେ ଆପଣଙ୍କର ଫାଷ୍ଟ ଆଉ ସେକେଣ୍ଡ ନମ୍ବରକୁ ମିଶେଇକି ଟୋଟାଲ ମାର୍କିଂ କରାଯିବ। ସେ ଟୋଟାଲରେ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ଜବ୍ ମିଳିବ। ତ ଏଇ ଗଲା ଆମର ଆର୍ I exam ପାଇଁ। ଆଉ ଆର୍ I exam ପାଇଁ ଆପଣଙ୍କର ମିନିମମ୍ ବୟସ ହେଇଯାଉଛି 20 ବର୍ଷ, ମ୍ୟାକ୍ସିମମ୍ 36। ଏହାପରେ ଏଜ୍ ରିଲାକ୍ସେସନ୍ ବି ଅଛି। ବଟ୍ ଏ ଆର୍ I ଆଉ ଅମିନ୍ ପାଇଁ ଆପଣଙ୍କର ମିନିମମ୍ ଏଜ୍ ହେଉଛି 21 ଇୟର୍ସ। ତ ସେଥିପାଇଁ ମୁଁ ଭିଡ଼ିଓ ବନଉନି। ମେନ୍ ଆମର ଭିଡ଼ିଓ ହେଇଛି ଆର୍ I exam ପାଇଁ। ତ ଏଇ ଆର୍ I exam ପାଇଁ ଯାହା ବି ଭିଡ଼ିଓ ରହିବ, ଏହାପରେ ଅପଡେଟ୍ ରହିବ, ମୁଁ ଆପଣଙ୍କୁ ଡେଲି ବେସିସ୍ ହଉ କି ମନ୍ଥଲି ବେସିସ୍ ହଉ କି ୱିକଲି ବେସିସ୍ ହଉ, ମୁଁ ଆପଣଙ୍କୁ ଅପଡେଟ୍ ଜଣେଇବି। ୟାର ଏକ୍ଜାମ୍ ଆମର ଫର୍ମ ଫିଲ୍ଅପ୍ ହେଇଯିବ ସୂଚନା ଅଛି, ଯୋଉଟାକି ଜୁଲାଇ ଭିତରେ ହେଇଯିବ, ଜୁଲାଇ ଅଗଷ୍ଟ ଭିତରେ। ଏକ୍ଜାମ୍ ଆମର ହେଇଯିବ ଅକ୍ଟୋବର ସେପ୍ଟେମ୍ବର ଭିତରେ ହେଇଯିବ। ତ ଆପଣମାନେ ଟୋଟାଲ କେମିତି କ'ଣ ସବୁ କଭର କରିବେ, କୋଉଠୁ ପଢ଼ିବେ, ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓ ଦେବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, କାହିଁକିନା ନୋଟିଫିକେସନ୍ ଆସିଯିବ ଆପଣଙ୍କ ପାଖକୁ, ଆପଣମାନେ ଅପଡେଟ୍ ପାଇପାରିବେ ଏବଂ ଆପଣଙ୍କର ପଢ଼ାରେ ତାହା ହେଲ୍ପଫୁଲ୍ ହେବ। ତ ଆଜି ପାଇଁ ଏତିକି ରହିଲି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.